ହ୍ୟାଲୋ ଗାଇସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କି ମୋତେ ମାନେ 380 ସବସ୍କ୍ରାଇବର୍ ଦେଇଥିବାରୁ। ତ ମୁଁ ଆପଣଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି। ତ ଯେହେତୁ ମୋତେ ବହୁତ ଜୋରସେ କୋଲ୍ଡ ହେଇଯାଇଥିଲା, ତ ମୁଁ କଲେଜ ଯାଇପାରିନଥିଲି କିଛି ଦିନ ହେବ। ତ କଲେଜର ଭିଡ଼ିଓ ଆପଣମାନଙ୍କ ସହ କିଛି ବି ସେୟାର ଏପଟେ କରିପାରିନଥିଲି। ଗାଧେଇ ତ ପାଧେଇ କଲେଜ ଯିବାକୁ ବାହାରିଲା ବେଳକୁ କେଉଁଠି ଥିଲା କେଜାଣି, ଅଦିନିଆ ବର୍ଷାଟା ସବୁଦିନ ପରି ଆଜି ବି ମୋର ଆସି ବାଟ ରୋକିଛି। ତ ମୁଁ ବର୍ଷାକୁ ଖାତିର ନ କରି ମୁଁ ବାହାରିଥିଲି କଲେଜ। ଯେହେତୁ ଆପଣମାନଙ୍କୁ କଲେଜର ଭିଡ଼ିଓ ସେୟାର କରିପାରିନି, ତ ସେଥିପାଇଁ ମୁଁ ବାହାରିଥିଲି। ତ ଯେହେତୁ ମୋର ଦେହ ପ୍ରଥମେ ଖରାପ ହେଇଯାଇଛି, ପ୍ରଥମେ ମୁଁ ମେଡ଼ିକାଲ ଆସିଥିଲି। ତ ଯେଉଁମାନେ ବି ଚାହିଁବେ, ଏଠି ମେଡ଼ିକାଲ ଆସି ଦେଖେଇ ପାରିବେ। ଏଠିକାର ଷ୍ଟାଫ୍ ଯେତିକି ବି, ସମସ୍ତଙ୍କର କଥାବାର୍ତ୍ତା, ସମସ୍ତଙ୍କର ପରାମର୍ଶ ବହୁତ ଭଲ। ତ ମୁଁ ଏପଟେ ମ୍ୟାଡ଼ାମକୁ ଦେଖେଇ ଦେଖେଇ ସାରିଥିଲି। ତ ତାପରେ ଏପଟେ ଦେଖନ୍ତୁ, ଏପଟେ ବି ମେଡ଼ିକାଲ ଯୋଗ ଶିଖିବାର ବି ବ୍ୟବସ୍ଥା ରହିଛି। ଯେଉଁମାନେ ବି ମାନେ ଡାଇବେଟିସ୍ ପେସେଣ୍ଟ କି ଯୋଗ ଶିଖିବା ପାଇଁ ଚାହୁଁଛନ୍ତି, ତ ଏପଟେ ଯୋଗ ଶିଖିପାରିବେ। ତାପରେ ମୋତେ ଏପଟେ ମିଳିଯାଇଥିଲା ପ୍ରେସକ୍ରିପସନ୍। ମୁଁ ଏପଟେ ପ୍ରେସକ୍ରିପସନ୍ ଦେଖେଇ ମେଡ଼ିସିନ୍ ନେବା ପାଇଁ ଆସିଥିଲି। ତ ଫାଇନାଲି ଏଠି ମୋତେ ମଉସା ଜଣକ ଏଠି ମୋତେ ମେଡ଼ିସିନ୍ ଦେଇ ଦେଇଥିଲେ। ତ ତାପରେ ମୁଁ ବାହାରିଥିଲି କଲେଜ। ତ ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ କଲେଜର ଭିଡ଼ିଓ ଭ୍ୟୁ ସେୟାର କରୁଛି। ତ ପ୍ଲିଜ୍, ମୋର ଯେତିକି ବି କଲେଜ ପିଲାମାନେ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଯେହେତୁ ମୋତେ ମୁଁ ନେଇଥିଲି ଲାଇବ୍ରେରୀ ସାର୍ଙ୍କ କତିରୁ ବହି, ତ ମୋତେ ସାର୍ କାଲି ବି ଫୋନ୍ କରିଥିଲେ। ତ ସେଥିପାଇଁ ମୁଁ ଫାଷ୍ଟ ତ ଆସିଥିଲି ଭଲ ଲାଇବ୍ରେରୀ ହେଇନାହିଁ। ସାର୍ଙ୍କ ଥଣ୍ଡା। ମୁଁ ପାଖକୁ। ଆସିଥିଲି ତ ସାର୍ ମେଡ଼ିକାଲ। ବି ମୁଁ କେତେ ଯାଉ ଭଲସେ ସେଠି ମୋତେ ଦେଖେଇ ପଚାରୁଛନ୍ତି, ଦେଇକି ଦେହ ତାର ଠିକ୍ ବହିଟା ଫେରେଇ ହେଲାଣି କି ଦେଇକି ନାହିଁ। ଆସିବି। ତାପରେ ସାର୍ଙ୍କଠି ବହି ଫେରାଇଲା ପରେ ମୁଁ ଆସିଥିଲି କ୍ଲାସ୍ କରିବାକୁ ଉପରକୁ। ଏପଟେ ଲାଇବ୍ରେରୀରୁ ବହି ଫେରାଇ ଦେଇ ମୁଁ ଆସିଥିଲି ଉପରକୁ କ୍ଲାସ୍ କରିବା ପାଇଁ। ତ ଯେହେତୁ ଆସିଛି, ତ କ୍ଲାସ୍ ତ କରିବାକୁ ନିଶ୍ଚିତ ପଡ଼ିବ। ତାପରେ ଏପଟେ କ୍ଲାସ୍ କରିବାକୁ ଆସିଲା ବେଳକୁ ପିଲାମାନେ ବି ନାହାନ୍ତି, ଯେହେତୁ ଆଜି ବହୁତ ବର୍ଷା ହେଉଛି। ତଥାପି ବି ଆମର କଲେଜରେ ଗୋଟେ ନିୟମ, ପିଲା ଦୁଇ ଜଣ ରହିଲେ ବି ଆମର କ୍ଲାସ୍ ହେବ। ତ କ୍ଲାସ୍ ସାରିଲା ପରେ ଆମେ ଘରକୁ ଫେରିଥିଲୁ। ଯାଉ ଯାଉ ବାଟରେ ଏପଟେ ଦହିବରା ଦେଖିକି ମୁଁ ତ ଲୋଭ ସମ୍ଭାଳି ପାରିଲିନି। ତ ମୋତେ ଅଟକିବାକୁ ପଡ଼ିଲା। ଯେହେତୁ ମୋତେ ଥଣ୍ଡା ହେଇଛି, ମୁଁ ବହୁତ ଥର ଭାବିଲା ପରେ ମୁଁ କହିଲି, ନା, ମୁଁ ଖାଇବି ଫାଇନାଲି। ତାପରେ ମୁଁ ଦହିବରା ପାଖରେ ଆସି ପହଞ୍ଚିଲି। ଦେଖନ୍ତୁ କେତେ ମୁଁ ସୁନ୍ଦର ପଳଉଥିଲି ଭାବେ ତାପରେ ମୁଁ ଦହିବରାଟା ନାହାନ୍ତି ପୁରା କେତେବେଳେ। ମସ୍ତ ହେଇଛି। ଲେଟ୍ ଟାଇମ୍ ସବୁ, ଲେଟ୍ ଟାଇମ୍ ନୁହେଁ। ମୁଁ ଚାରିଟା ଖଣ୍ଡେ ନା। ଚାରିଟା ଖଣ୍ଡେ। 20 ଟଙ୍କାର ଚାରିଟା, ତିନି ଟାଇମ୍ ଦିଏ। ଧ ଧ। ତାପରେ ଏପଟେ ମଉସା ମୋତେ ଦେଖି ମୋ ପାଇଁ ବି ଦହିବରା ବରା ପୁରା ସ୍ପଞ୍ଜ। ତିଆରି କରିଦେଇଥିଲେ। ହବ ଏଇ ଯୋଉ ଆଉଛି। ଆଜି କତରୁ ଆପଣଙ୍କୁ ଦହିବରା କେମିତି ଲାଗେ ଖାଇବା ପାଇଁ? ମୋତେ ତ ବହୁତ ଭଲ ଲାଗେ ଦହିବରା, ଯେଉଁଥିପାଇଁ ମୋତେ ଥଣ୍ଡା ହେଲା ପରେ ବି ଏତେ ଜୋରସେ ମୁଁ ଫେରିକି ଆସିଥିଲି ଦହିବରା ଏଇଖିଣି ଖାଇବା ପାଇଁ। ବୁଢା ରହୁଛନ୍ତି, ଆଉ ଟୋକା ଏଙ୍କ ପାଖରୁ ଚାଲୁଛନ୍ତି। କେତେ ଜଣ ଦହିବରା ଖାଇଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ସେଠି କହିବେ। କିଏ ଯିବ? ତ ଏଙ୍କ ହାତରେ ଯେଉଁ ଦହିବରାଟା ନା, ବହୁତ ଟେଷ୍ଟି, ବହୁତ ଟେଷ୍ଟି, ମାନେ ବହୁତ ଟେଷ୍ଟି, ଏତେ ଟେଷ୍ଟି ଯେ ମୁଁ ବି କହିପାରିବିନି। ଆଉ ଏଙ୍କ ହାତରେ ଯେଉଁଟା ଦହି ଲାଷ୍ଟରେ 12ଟା ଯେଉଁ ଦିଅନ୍ତି ଦହି ପାଣି 12ଟା ପୁରା 15 ତଡ଼କା ମାରିକି, ମୋର ତ ସେଇଟା ହିଁ ଗୋଟେ ଫେଭରାଇଟ୍। କୋଉଠି ଗଲା? ତ ତାପରେ ଏମିତି ଫାଇନାଲି ଚାଲିଲା କି ମଉସା ସେକେଣ୍ଡ ଏପଟେ କଥାଟା ମୋ କେମିତି ମୋ ଚାଲିଗଲା ପାଇଁ କୁଆଡ଼େ? ତିଆରି କରିଦେଇଥିଲେ ଯେଉଁ ଦହିବରା। ତ ଲାଷ୍ଟରେ କିଛି ଟିକେ ଦହି ପାଣି ଦେଇଥିଲେ। ତାପରେ ମୋତେ ଟମାଟୋ ସସ୍ ମାରି ଦେଇଥିଲେ। ଏପଟେ ମୋତେ ଫାଇନାଲି ହେଇଯାଇଥିଲା ମୋ ସରିଗଲା। ପାଇଁ ଦହିବରା। ତ ଏପଟେ ମୁଁ ଦହିବରା ଖାଇସାରିଲା ପରେ ମୋ ଯେଉଁଟା ମୋର ଫେଭରାଇଟ୍ ଦହି ପାଣି, ଯେଉଁଟା ମୁଁ କହିଥିଲି କି ଟିକେ ତଡ଼କା ମାରିକି ଦହି ପାଣି ଦିଅନ୍ତି, ନେ। ତ ମୋ ପାଇଁ ଏପଟେ ତିଆରି ହେଇଯାଇଥିଲା ଲଙ୍କା, ବିଟ୍ ଲୁଣ, ତାପରେ ଏପଟେ ଦହିର ଯେଉଁ ପାଣିଟା ଥିଲା ସେଇ ପାଣି, ତାପରେ ଲାଷ୍ଟରେ ପୁରା ଆଡ଼୍ କରିବି ଗୋଟେ ଦହି ପାଣି, ଏ ପାଣିଟା ଯେଉଁଟା ପୁରା ମୋର ଶାନ୍ତି ବହୁତ ଲାଗିବ ପିଇଲେ। ପସନ୍ଦ। ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନେକ୍ସଟ ତମ ଘରଟା ବ୍ଲଗ୍ରେ। କୋଉଠି? ମୋର ଏଇ ବର୍ଦା ପାଇଁ।